ଏହି ମଣିଷ ସାଜିପାରେ ଘାତକ ତ ପୁଣି ଏହି ମଣିଷ ଭିତରେ ପୁରି ରହିଛି ମାନବିକତା। ଏହିଭଳି ଏକ ବିରଳ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କୋସଙ୍ଗ ଗ୍ରାମରେ। ଏହି ଗ୍ରାମର ଅମୂଲ୍ୟ ବେହେରା ଏକ ବାଦୁଡ଼ିକୁ ନିଜର ସନ୍ତାନ ଭଳି ସ୍ନେହ ଦେଇ ଦୀର୍ଘ 12 ବର୍ଷ ଧରି ପାଳି ଆସିଛନ୍ତି। ବାଦୁଡ଼ିଟି ମଧ୍ୟ ଅମୂଲ୍ୟଙ୍କ ସ୍ନେହରେ ଏଭଳି ବାନ୍ଧି ହୋଇଯାଇଛି ଯେ ସେ ଆଦୌ ଛାଡ଼ିପାରୁନାହିଁ ଅମୂଲ୍ୟ ବାବୁଙ୍କୁ। ଅମୂଲ୍ୟ ବାବୁ ତାକୁ ନିଜ ହାତରେ ଖୁଆଇବା ଗାଧୋଇଦେବା ଭଳି ସବୁ ଯତ୍ନ ନେଇଥାନ୍ତି। ଏଭଳି ଦୃଶ୍ୟ ଦେଖିବା ପାଇଁ ପ୍ରତ୍ୟେକ ଦିନ ଶହ ଶହ ଲୋକଙ୍କର ମଧ୍ୟ ଭିଡ଼ ଜମିଥାଏ। ସମସ୍ତଙ୍କ ମୁହଁରେ ଗୋଟିଏ କଥା ଧନ୍ୟ କହିବ ଏ ପ୍ରେମ ଆଉ ଭଲ ପାଇବାକୁ। ଏଭଳି ଏକ ଜୀବ ପ୍ରେମ ପାଇଁ ସମାଜରେ ଏକ ଉଦାହରଣ ସାଜିଛନ୍ତି ଅମୂଲ୍ୟ ବାବୁ। ଜୀବ ପ୍ରତି ଦୟାର ବାର୍ତ୍ତା ପହଞ୍ଚାଇଛନ୍ତି ସେ ମାନବ ଜାତିକୁ। ଆଚ୍ଛା, ଆପଣ ଏଇ ଯୋଉ ଜନ୍ତୁଟିକୁ କେବେଠୁ ପାଳିଲେଣି? ବାର 13 ବର୍ଷ ହେଇଛି। ମାନେ ଏଇ ଜାଗାରେ ହିଁ ସେ ରୁହେ? ଉଡିକି ପଳାଏନି? ପଳାଇ ଆସେ। ଏ ସମସ୍ତେ ଆପଣଙ୍କ ଘର ଫ୍ୟାମିଲି ଭଳିଆ ରହିଛି? କାମଡ଼ା କମୁଡ଼ି କାହାକୁ କିଛି କରେନି?
ବାପା ନା ବାପା ନା କଣ ହେଲା ଲାଗି